ପ୍ରାତଃ କାଳ ଉଠିକେ ରଘୁନାଥ ମାତା ପିତା ଗୁରୁ ନାବହି ମାଥା। ରାମଚନ୍ଦ୍ର ପ୍ରତ୍ୟେକ ଦିନ ପ୍ରାତଃକାଳରେ ଉଠି ମାତା ପିତା ଗୁରୁଙ୍କୁ ମୁଣ୍ଡ ଲଇ ପ୍ରଣାମ କରୁଥିଲେ। ରାମଙ୍କ କୀର୍ତ୍ତନ କରୁଥିବା ବ୍ୟକ୍ତିକୁ ପଚାରୁଛି, ଆଜ୍ଞା, ମୁଁ କେତେ ଦିନ ନିଜର ବାପା ମାଆଙ୍କୁ ପ୍ରଣାମ କରୁଛି? ଆଜ୍ଞା, କରୁଛି କି? ପଚାରୁଛି ଆପଣମାନଙ୍କୁ। ମା, ଆପଣମାନେ ଆପଣଙ୍କ ଶାଶୁକୁ ପ୍ରଣାମ କରିବେ ନାହିଁ, ଆପଣଙ୍କ ଝିଅ ଆପଣଙ୍କୁ ପ୍ରଣାମ କରିବ ତ? ଆଜ୍ଞା, ଇଏ ବାବୁମାନେ ତାଙ୍କ ବାପାଙ୍କୁ ପ୍ରଣାମ କରିବେନି କି ବଡ଼ ଭାଇକି ପ୍ରଣାମ କରିବେନି, ତୁମ ପୁଅ ତୁମକୁ ପ୍ରଣାମ କରିବ ତ? ଆଜ୍ଞା, ଆଉ କୀର୍ତ୍ତନ କଲାବେଳେ ତୁମେ ଯାହା ଶିଖିଲ, ତୁମ ପିଲା ସେ ଶିଖିବ। ଆଦର୍ଶକୁ କର୍ତ୍ତନ କରିବ, ନାମକୁ କୀର୍ତ୍ତନ କରିବ। କଥାଟା ବୁଝୁଛନ୍ତି ତ? ଇଏ ଦେଶର ପଦ୍ଧତି ନଷ୍ଟ କରି ଦିଆଗଲା। ପଚାରୁଛି ମୁଁ ଆପଣଙ୍କୁ, ଜାଣିଛନ୍ତି ଗୋଟେ ପ୍ରଣାମର ମୂଲ୍ୟ କ'ଣ? ବୁଝନ୍ତୁ, କଥା ରଖି କହୁଛି। ଆପଣମାନଙ୍କ ମା ମାନେ ପଚାରୁଛି, ପିଲା ଯେତେବେଳେ ପରୀକ୍ଷାକୁ ଯିବ, ଆପଣ ମା ମାନେ କ'ଣ କହୁଛନ୍ତି? ବାପାକୁ ଜୁହାର ହେଇକି ଯିବୁ, ଜେଜେବାପାକୁ ଜୁହାର ହେଇକି ଯିବୁ, ଜେଜେମାକୁ ଜୁହାର ହେଇକି ଯିବୁ, ଖୁଡ଼ିକି ଜୁହାର ହେଇକି ଯିବୁ, ଦାଦାକୁ ଜୁହାର ହେଇକି ଯିବୁ, କହୁଛନ୍ତି ନା ନାହିଁ? କାହିଁ କହୁଛନ୍ତି? ପରୀକ୍ଷା ଭଳି ଏକ କଠିନ ସମୟରେ ଗୁରୁଜନମାନଙ୍କୁ ପ୍ରଣାମ କଲେ ଏ କଠିନ ସମୟ ଗୁଡ଼ିକ ସରଳ ହେଇଯାଏ। ଏ ଜ୍ଞାନ ଅଛି ନା ନାହିଁ ମା? ଆଜ୍ଞା, ଆଚ୍ଛା, ବର୍ଷରେ ଥରେ ଗୁରୁଜନମାନଙ୍କୁ ପ୍ରଣାମ କରିବା, ବର୍ଷରେ ଥରେ ନା ସବୁଦିନେ? ଯେଉଁ ମା ନିଜର ଯୌବନକୁ ନଷ୍ଟ କରି ମୋତେ ଜନ୍ମ ଦେଇଛି, ଯେଉଁ ବାପା ତାର ଶକ୍ତିକୁ ପ୍ରଦାନ କରି ମୋତେ ସୃଷ୍ଟି କରିଛି, ଯେଉଁ ମା ମୋର ଜ୍ୱର ହେଲେ ନିଜେ ଚାହିଁ ରହେ, ମୋତେ ଶୁଆଇ ଦିଏ, ନିଜର ଛାତିର ରକ୍ତ ଦେଇଛି, ମୋ ମଳମୂତ୍ରକୁ ପରିଷ୍କାର କରିଛି, ଯେଉଁ ବାପା ଛିଡ଼ା ଚପଲ ପିନ୍ଧି ମୋତେ ଚପଲ କିଣି ଦେଇଛି, ଯେଉଁ ବାପା ଚିରା ସାର୍ଟକୁ 3 ଥର ସିଲେଇ କରି ପିନ୍ଧିଛି କିନ୍ତୁ ମୋତେ ପୁରୁଣା ସାର୍ଟ ଦେଇନାହିଁ, ସେ ବାପାଙ୍କୁ ଟିକେ ପ୍ରଣାମ କରିବିନି? ମୁଁ ହଜାରେ ପ୍ରଣାମ କଲେ 33 କୋଟି ଦେବତା ପାଖରେ କ'ଣ ଲାଭ ଆଜ୍ଞା? ଶାସ୍ତ୍ର ଲେଖା ହେଲା, ପିତାମାତାଙ୍କ ଚରଣ ତଳେ 33 କୋଟି ଦେବତାଙ୍କର ଆଶୀର୍ବାଦ ସନ୍ନିହିତ। ଯେ ବାପା ମାଆଙ୍କୁ ଜୁହାର କରେ ନା, ଲକ୍ଷେ ଦେବତାଙ୍କୁ ଜୁହାର କଲେ ବି ପଇସା ଟିକର ଲାଭ ନାହିଁ। ଜାଣିଛନ୍ତି ଆଜ୍ଞା? ମୁଁ କହୁନି ଏ କଥା, କିଏ ବୁଝେଇବ? ଆଜି ସମାଜକୁ ନଷ୍ଟ କରିବାର ପ୍ରବୃତ୍ତି କୁହାହେଇଛି। ଆପଣ ଜାଣିଛନ୍ତି ଆଜ୍ଞା, ଭଗବାନଙ୍କୁ ଜଣେଇବା ଲୋକ ତିନି ଜଣ। ମା ଜଣେଇଲା, ବାପା ଜଣେଇଲା, ଆଚାର୍ଯ୍ୟ ଜଣେଇଲେ। ଭଗବାନ କିଏ ବୋଲି ଜଣେଇଲା କିଏ? ଯିଏ ମୋତେ ଜଣେଇଲା, ମୁଁ ତାକୁ ସମ୍ମାନ ଦିଏ ନାହିଁ। ଇଏ ସମାଜକୁ ନଷ୍ଟ ହେବାର ପ୍ରବୃତ୍ତିରୁ ମା ରକ୍ଷା କରନ୍ତୁ। କେବଳ କାମ କଲେ ହେବନି, କିଛି କାମ ଆମକୁ ଆରମ୍ଭ କରିବାକୁ ପଡ଼ିବ। ଉପାୟ ବତଉଛି ଆପଣଙ୍କୁ, ଦେଖନ୍ତୁ। ଜାଣିଛନ୍ତି ଆଜ୍ଞା, ଦୁନିଆର ସବୁ ସମସ୍ତଙ୍କ ଋଣ ସୁଝି ହେବ, କେବେ ମାଆର ଋଣ ସୁଝି ହେବ ନାହିଁ। ବାପାର ଋଣ ଦୁଇ ଚାରି ପଇସା ସୁଝି ଦେବେ। କାରଣ ଜାଣିଛନ୍ତି ନା, ଗର୍ଭରେ 9 ମାସ 10 ଦିନ କିଏ ଧରିବ? ହବ ଆଜ୍ଞା? ଦୁନିଆରେ କେବେ ମାଆର ଋଣ ସୁଝି ହେବନି। ଥରେ ଜଣେ ମହାତ୍ମା ଗୋଟେ ବଢ଼ିଆ କଥା କହିଲେ। ପରିବାର ଭିତରକୁ ଯାଇଛନ୍ତି, ସତ୍ସଙ୍ଗ କରୁଛନ୍ତି, ଆଲୋଚନା କରୁଛନ୍ତି, ଯଜ୍ଞ କଲେ, ପ୍ରବଚନ କଲେ, ସବୁ କଥା ଆଲୋଚନା କଲେ। ଆଲୋଚନା କରିସାରିଲା ପରେ ମା ବି ବସିଛି, ଝିଅ ବି ବସିଛି, ଭାଇ ବସିଛି, ଭାଉଜ ବସିଛି, ବିଭିନ୍ନ ସମ୍ପର୍କର ସମସ୍ତେ ବସିଛନ୍ତି। ମାଆକୁ ପଚାରିଲେ, କହିଲେ, ମା, ତୋର ବୟସ କେତେ? କ'ଣ ପଚାରିଲେ? ମା, ତୋର ବୟସ କେତେ? ମା କହିଲା, 12 ବର୍ଷ। କହିଲା, ନାଇଁ ମା, ତୋର ବୟସ 40-50 ବର୍ଷ ଦେଖା ହେଉଛି, ତୁ କ'ଣ କହୁଛୁ 12 ବର୍ଷ ବୋଲି? କହିଲା, ଆପଣ ମୋତେ କ'ଣ ପଚାରିଲେ? ମୋତେ ଆପଣ କ'ଣ ପଚାରିଲେ? ମା, ଆପଣଙ୍କ ବୟସ କେତେ? ମାନେ ମୁଁ ମା ବୋଲି ସମ୍ବୋଧନ କଲେ ତ ମୁଁ ତ 12 ବର୍ଷ ହେଲା ମା ହେଲି। ମୋର ବୟସ 40 ବର୍ଷ, କିନ୍ତୁ ମା ହେଇଛି କେତେ ବର୍ଷ ହେଲା? ତେଣୁ ମା ହିସାବରେ ବୟସ କେତେ? ଓ, ବୁଝିପାରୁଛ ତ? ମଣିଷ ହିସାବରେ ବୟସ 40, କିନ୍ତୁ ମା ହିସାବରେ ବୟସ, ଆଉ ଯେଉଁଦିନ ମୋ ଝିଅ ଜନ୍ମ ହେଲା କି ପୁଅ ଜନ୍ମ ହେଲା, ସେଦିନ ତ ମା ନା ତା ପୂର୍ବରୁ ମା ଥିଲି? କ'ଣ ବୁଝିପାରୁଛନ୍ତି ତ? ଆରେ, ସେଇ ମା ମାନଙ୍କ ଚରଣ ତଳେ 33 କୋଟି ଦେବତାଙ୍କର ସମାହାର ଆଶୀର୍ବାଦ ମିଳେ। ଜାଣିଛନ୍ତି, ଭାରତର ସଂସ୍କୃତି କହିଲେ, ନଇଁବା, ଯିଏ ନଇଁଛି ସେ ପୂର୍ଣ୍ଣ ହେଇଛି, ଯିଏ ନଇଁ ନାହିଁ ସେ ଶୂନ୍ୟ ହେଇଛି। ଆପଣ ପଚାରୁଛି, ଆପଣମାନେ ଯେଉଁମାନେ ବୟସ୍କ ଲୋକ ବସିଛନ୍ତି ଜାଣିଥିବେ, ଆପଣ କୂପ କୂଅରୁ ପାଣି କାଢ଼ିବା ଅଭ୍ୟାସ ଥିବ ତ? ଯେଉଁମାନଙ୍କର ପୁରୁଣା ଲୋକ ଥିବେ, ଏବେ ଆଉ ସେ ଅଭ୍ୟାସ ନାହିଁ ପ୍ରାୟ। କୂଅରୁ ପାଣି କାଢ଼ିଲା ବେଳେ ଗରା କିମ୍ବା କଳସୀ ଆମେ ପକେଇଲେ, କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ମା ସିଧା ହେଲେ ପୂର୍ଣ୍ଣ ହୁଏ? ଆଜ୍ଞା, ଆଉ ତାକୁ ବି କହିବେନି, ନିଷ୍ପତ୍ତି କରିକି ଆସିଛନ୍ତି କି? କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ ମା? ନଇଲେ ପୂର୍ଣ୍ଣ ହୁଏ। କ'ଣ ବୁଝିଲେ? ଯେ ଗୁରୁଜନମାନଙ୍କ ଚରଣ ତଳେ ନଇଛି ମୁଣ୍ଡ, ତାର ପୂର୍ଣ୍ଣ ହେଇଛି। ଯିଏ ଗୁରୁଜନଙ୍କ ଚରଣ ତଳେ ମୁଣ୍ଡ ନଇଁ ନାହିଁ, ଜୀବନ ଯାକ ଶୂନ୍ୟ ହେଇଛି। ବୁଝିପାରୁଛନ୍ତି ତ? ଆଜି ମଣିଷ ଗୁଡ଼ାକ ମଣିଷ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଶୂନ୍ୟ। ମଣିଷ ଦେଖାଯିବାର ନୁହେଁ। କାହାକୁ କେଉଁ କଥା କହିବେ ଆଜ୍ଞା? ହାତୀର ବିପରୀତ ଶୁଣିଛନ୍ତି? ହାତୀର ବିପରୀତ ଅହାତୀ ଶୁଣିଛନ୍ତି କେବେ ଆଜ୍ଞା? ଟିକେ ହଁ ନା କହୁନାହାନ୍ତି, କ'ଣ ଅସୁବିଧା ଅଛି? ଗଧର ବିପରୀତ ଶୁଣିଛନ୍ତି କି ମା ଆଜ୍ଞା? ଗାଈର ବିପରୀତ ଶୁଣିଛନ୍ତି, କିନ୍ତୁ ମଣିଷର ବିପରୀତ, ମଣିଷର ବିପରୀତ କ'ଣ ଅଛନ୍ତି ନା? ମଣିଷ ଭଳିଆ ଦେଖାନ୍ତି, ଅମଣିଷ ନୁହନ୍ତି। ବାପା ପାଖରୁ ଖାଇବେ, ବାପାକୁ ଖାଇବାକୁ ଦେବେନି। ମଣିଷ ନା ଅମଣିଷ? ବୁଝିପାରିଲେନି କି? ବାପାର ସମ୍ପତ୍ତି ଖାଇବି, ବାପାର ସ୍ନେହ ଶ୍ରଦ୍ଧା ନେବି, ବାପା ପଇସା ନେଇ ପାଠ ପଢ଼େଇବି, କିନ୍ତୁ ବଡ଼ ହେଲେ ଆମେ ସ୍ୱାମୀ ସ୍ତ୍ରୀ ଅଲଗା ରହିବୁ, ବାପା ମା ମଲେ ମଲେ ଚିନ୍ତା କରିବୁନି। ଏଟାକୁ ମଣିଷ କହିବେ ନା ଅମଣିଷ କହିବା ଆଜ୍ଞା? ଅମଣିଷ ଖୋଜିବା ପାଇଁ ନନ୍ଦନକାନନ ଯିବା ଦରକାର ନାହିଁ, ଆମରି ଭିତରେ ଅଛନ୍ତି। ଆପଣ କଥା ବୁଝିଲେନି? ମଣିଷ କେଉଁଠି ଯିବା ଦରକାର ନାହିଁ। ମଣିଷର ସଂଜ୍ଞା କ'ଣ ବୁଝୁଛନ୍ତି? ବିଚାରପୂର୍ବକ ଯେ କର୍ମରେ ପ୍ରବେଶ କରେ ତାକୁ କହନ୍ତି ମଣିଷ। ମତ୍ୱା କର୍ମଣି ସିବ୍ୟତି ଇତି ମନୁଷ୍ୟ। ଯାସ୍କଙ୍କୁ ପଚରାଗଲା ମଣିଷ ଶବ୍ଦର ସଂଜ୍ଞା କ'ଣ? ଯାସ୍କ ଉତ୍ତର ଦେଲେ ମତ୍ୱା କର୍ମାଣି ସିବ୍ୟତି ଇତି ମନୁଷ୍ୟ। ବିଚାରପୂର୍ବକ ଯେ କର୍ମରେ ପ୍ରବେଶ କରେ। ମଣିଷର ଯୋଡ଼ିଏ କାମ ବା ବୁଝୁଛନ୍ତି ଭାଇ? ମୋତେ ଯିଏ ଆଣିଛି ମରିବା ପୂର୍ବରୁ ମାରିବି ନାହିଁ। ମୁଁ ଯାହାକୁ ଆଣିଛି ତାଙ୍କୁ ଅଭଦ୍ର, ଅଶିଷ୍ଟ, ମାନେ ଅନ୍ୟାୟୀ, ଅତ୍ୟାଚାରୀ, ଅତ୍ୟାଚାରିଣୀ କରାଇବି ନାହିଁ। ବୁଝିହେଲା ସାର୍? କ'ଣ କହିଲେ ଆଜ୍ଞା? କେଇଟା କାମ କହିଲେ? ଯୋଡ଼ିଏ କାମ କହିଲେ। ମନୁଷ୍ୟର ଯୋଡ଼ିଏ କାମ। ପ୍ରଥମ କାମ ହେଲା ମୋତେ ଯିଏ ଆଣିଛି, କିଏ ଆଣିଛି ମୋତେ ସଂସାରକୁ? କିଏ ଆଣିଛନ୍ତି? ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ। ମୃତ୍ୟୁ ତ ଅନିବାର୍ଯ୍ୟ, ସମସ୍ତଙ୍କର ହେବ। ମୃତ୍ୟୁ କାହାକୁ ଛାଡ଼ିଛି? ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନତ୍ୱം ଶୋଚିତ ମର୍ହତି। ଯୋଗେଶ୍ୱର କୃଷ୍ଣ ଅର୍ଜୁନକୁ କହିଲେ ଗୀତାରେ, ଯିଏ ଜନ୍ମ ହେଇଛି ସେ ମରିବ ନା ନାହିଁ ଆଜ୍ଞା? କିନ୍ତୁ ବାପା ମାଆଙ୍କୁ ମରିବା ପୂର୍ବରୁ ମାରିବାକୁ ଦେବିନି। ଅର୍ଥ ମୃତ୍ୟୁ ପର୍ଯ୍ୟନ୍ତ ସେବା କରି କରି ନେବି। କେମିତି ନା ଯେମିତି ମୋତେ ସିଏ ଜୀବନରେ ବିଛଣାରେ ଗଡ଼ୁଥିଲା ବେଳେ, ଜନ୍ମ ହେଇ ଯେତେବେଳେ ଅବୋଧ ଅକ୍ଷମ ଭାବରେ ଥିଲି, ମୋତେ ସକ୍ଷମ କରାଇଥିଲେ। ଚିନ୍ତା କରିପାରୁଛନ୍ତି ତ? ଈଶ୍ୱର କେଡ଼େ ଦୟାଳୁ ଜାଣିଛନ୍ତି ବା? ମୁଁ ମା ଗର୍ଭରେ ଥିଲାବେଳେ ମୋ ମାଆର ଛାତିରେ ଖାଦ୍ୟ ନଥିଲା। ଥିଲା ଆଜ୍ଞା? ମୁଁ ଯେମିତି ଜନ୍ମ ହେଲି, ମୋ ମାଆର ଛାତିରେ ପ୍ରଭୁ ଖାଦ୍ୟ ତିଆରି କଲେ। କାହିଁକି ନା ମୁଁ ଅବୋଧ ଏବଂ ଅକ୍ଷମ, ଡାହାଣକୁ ଯାଇପାରିବିନି, ବାମକୁ ଯାଇପାରିବିନି, ଉପରକୁ ଉଠିପାରିବିନି କି ଚାଲିପାରିବିନି କି ଦୌଡ଼ି ପାରିବିନି। ମୋତେ ମୋ ମା କୋଳକୁ ନେଇ ଖାଇବାକୁ ଦେଲେ ମୁଁ ବଞ୍ଚିବି, ଯଦି ଖାଇବାକୁ ନ ଦିଏ ମୃତ୍ୟୁ ଲାଭ କରିବି। ସେଥିପାଇଁ ମାଆର ଛାତିରେ ଖାଦ୍ୟ ଦେଲେ, ମା ପାଖରେ ମମତା ଦେଲେ, ତେଣୁ ସେ କୋଳକୁ ନେଇ ମୋତେ ଅମୃତ ଦେଲା। ଆଜି ଅନେକ ମା ଆମ ଭିତରେ ଅଛନ୍ତି ଯେଉଁମାନେ ସୌନ୍ଦର୍ଯ୍ୟ ପାଇଁ ପିଲାକୁ ବୋତଲ ଧରେଇଲେ, ସେ ମଲା ପର୍ଯ୍ୟନ୍ତ ବୋତଲ ଧରିକି ମଲା, କିନ୍ତୁ ଇଏ ଆଉ ଖାଦ୍ୟ ଦେଲେନି। ଅଛନ୍ତି ନା ଆଜ୍ଞା? ଖବରକାଗଜରେ ପଢ଼ୁଥିବେ, ଦେଖୁଥିବେ ସବୁ। ନିଜର ଖାଦ୍ୟ ପରମାତ୍ମା ତିଆରି କରିଛନ୍ତି। ଯଦି ପରମାତ୍ମା ତିଆରି କରିନଥାନ୍ତେ, ଆଗରୁ ଥାନ୍ତା? କିଏ ତିଆରି କଲେ? ଈଶ୍ୱର ତିଆରି କଲେ। କ'ଣ ପାଇଁ? ସନ୍ତାନକୁ ଜୀବନ ଦାନ ପାଇଁ ଏବଂ ମଳମୂତ୍ରକୁ ପରିଷ୍କାର କରିବା। ଆପଣ ଜାଣିଛନ୍ତି, ଯେଉଁ ଝିଅ ମଳମୂତ୍ରକୁ ଦେଖିଲେ ଘୃଣା କରୁଛି, ସେ ପିଲାର ଜନ୍ମ କରିସାରିଲା ପରେ ସବୁ କାମ କରିଦିଏ। ମଳ ପରିଷ୍କାର କରିବା, ମୂତ୍ର ପରିଷ୍କାର କରିବା, ରାତି ଅନିଦ୍ରା ହେବା, ପିଲାର ବସ୍ତ୍ର ପରିଷ୍କାର କରିବା, ସବୁ କାମ କରେ ନା ନାହିଁ? ତାହେଲେ ସେମାନଙ୍କ ଠାରେ ଆମେ ଋଣୀ ନା ଋଣୀ ନୁହେଁ? ମା ବାପାଙ୍କ ଠାରେ ଆମେ ଋଣୀ ନା ଋଣୀ ନୁହେଁ ଆଜ୍ଞା? ଆଚ୍ଛା, ଋଣକୁ ପରିଶୋଧ କେମିତି କରିବା? କେମିତି ପରିଶୋଧ କରିବା ବାଟ ଜାଣିନାହାନ୍ତି ନା? ବୁଢ଼ା ବେଳେ ତାଙ୍କୁ ଅଲଗା କରିବା, ଆଉ କ'ଣ? ପୁରା ଋଣ ପରିଶୋଧ, ଆଉ କ'ଣ? କ'ଣ ବୁଝୁଛନ୍ତି ତ? ଆଉ ଇଏ ମା ମାନେ ବେଳେବେଳେ କ'ଣ କହିବ କି, ପ୍ରଥମେ ପ୍ରଥମେ କହିବ ମା ମା ଅଛି ବା, ମୁଁ କୁଆଡ଼େ ଯିବି। କାହାକୁ କୁହନ୍ତିନି? ଶାଶୁକୁ। ଆଉ କିଛି ଦିନ ପରେ ପୁରୁଣା ହେଲେ କହିବେ ବୁଢ଼ୀଟା ଅଛି ବା, କୁଆଡ଼େ ଯିବି। କ'ଣ ମା, ଠିକ୍ କହୁଛି ନା ଭୁଲ କହୁଛି? ପ୍ରଥମେ ମା, ତାପରେ ବୁଢ଼ୀ ହେଇଯାଏ। ଆଉ ଇଏ ବାବୁ ତ ଆମର ଅଭ୍ୟାସ କରିଛନ୍ତି, ଆଉ ବାପା ଘରେ ଅଛି କେବେ କେବେ, ତାପରେ କହିବ ବୁଢ଼ାଟା ବା ଅଛି ବୋଲି ଯାଇପାରୁନି। କ'ଣ ବୁଝୁଛନ୍ତି ତ? ଏଗୁଡ଼ାକ ପୁତ୍ର ଆମ ସମ୍ପତ୍ତି ନେବେ, ସଂସ୍କାର ନେବେ, ଆମ ପାଇଁ ଶ୍ରାଦ୍ଧ ଦେବେ। ବୁଝିପାରୁଛନ୍ତି ତ? ଆପଣଙ୍କୁ କହିଲେ କ'ଣ ମାନିବେ ମୋ କଥା? ଜୀବନଟା ସାରା ମୃତ୍ୟୁ ପର୍ଯ୍ୟନ୍ତ ସେୟା ରହିବେ। ଆପଣଙ୍କ ଏଇ ଖଲିଆପାଲି ଗାଁରେ ଆଜ୍ଞା କ୍ଷମା କରିବେ, ନା କହିବେନି କିନ୍ତୁ ମୋତେ କହିବେ, ପୁତ୍ର ପୁତ୍ରବଧୂମାନେ ବାପା ମାଆଙ୍କୁ ଖାଇବାକୁ ନ ଦେଉଥିବା ଲୋକ ଏ ଗାଁରେ ଅଛନ୍ତି ନା ନାହାନ୍ତି? ନା କହିବେନି, ନା କହିଲେ ଅଡ଼ୁଆରେ ପଡ଼ିବେ। ଆଜ୍ଞା, ବାପା ମାଆକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ପୁଅ ପୁଅ ବୋହୂ ବାପା ମାଆଙ୍କୁ ଅତ୍ୟାଚାର କରିବା, କଠିନ କଥା କହିବା, ଅପବ୍ୟବହାର କରିବା, ଠିକ୍ରେ ଶ୍ରଦ୍ଧା ନ କରିବା, ପୁତ୍ର ପୁତ୍ରବଧୂ ଅଛନ୍ତି ନା ନାହାନ୍ତି ଆଜ୍ଞା? ହଁ ନା କୁହନ୍ତୁ, ମୁଁ କିଛି କହୁନି, ମୁଁ କାହା ନାଁ ପଚାରୁଛି ନା କ'ଣ? ଅଛନ୍ତି ତ? ସେଇ ବାପା ମାଆଙ୍କ ଭିତରୁ ଜଣେ କେହି ମରିଗଲା ପରେ, ସମୟକ୍ରମେ ତ ବୁଢ଼ାବୁଢ଼ୀ ଭିତରୁ କେହି ମରିବେ ନା ନାହିଁ ଆଜ୍ଞା? ମରିଗଲା ପରେ ତା ପୁଅ ଧଳା ଚଦର ଖଣ୍ଡେ, ଧଳା ଧୋତି ପିନ୍ଧି କାନ୍ଧରେ ଚଦର ପକେଇ ଯେତେବେଳେ ଆସି ହାତ ଯୋଡ଼ି କହିବ, ମଉସା ମୋ ମାଆଙ୍କର କି ବାପାଙ୍କର ଦେହାନ୍ତ ହେଇଛି, ଏଇ ଦିନ ଆମ ଘରେ ଟିକେ ପ୍ରସାଦ ଭୋଜନ କରିବାକୁ ଆପଣ ଯିବେ, ଡାକନ୍ତି ନା ନାହିଁ? ଆପଣ 9 କି 11 ଦିନ କେଉଁ ଦିନ ଖାଇବାକୁ ହୁଏ ମୁଁ ଜାଣିନି, ଆପଣ ଯାହା କରୁଥିବେ। ଆପଣମାନଙ୍କ ଭିତରୁ 5 ଜଣ ଲୋକ, ବେଶୀ ନୁହେଁ ଆଜ୍ଞା, ଏଠି ବସିଥିବା 5 ଜଣ ଭାଇଙ୍କୁ କହୁଛି, ବସିଥିବା 5 ଜଣ ମାଉସୀଙ୍କୁ କହୁଛି କି ଭଉଣୀଙ୍କୁ କହୁଛି, ହାତ ଯୋଡ଼ି କହିବେ, ବାବୁରେ ଜୀବିତ ଅବସ୍ଥାରେ ତୁ ଏବଂ ତୋ ସ୍ତ୍ରୀ ତୋ ବାପା ମାଆଙ୍କୁ ଯେଉଁ କଷ୍ଟ ଦେଇଛ, ପଡ଼ିଶା ହିସାବରେ ଆମେ ଜାଣିଛୁ, ତୋ ଘରେ ଖାଇଲେ ଆତ୍ମା ଅପବିତ୍ର ହେବ, ହାତ ଯୋଡ଼ିଛି ବାପା ମୁଁ ତୋ ଘରକୁ ଯାଇପାରିବି ନାହିଁ। କହିପାରିବେ ଆଜ୍ଞା? ଆଜ୍ଞା ପଚାରୁଛି, କହିପାରିବେ ଆଜ୍ଞା? ନା କାହିଁକି କହିବେ? ଆପଣ ତ ଗୋଟେ ଗୋଟେ ଭୀଷ୍ମ, ଦ୍ରୌପଦୀ ଲଙ୍ଗଳା ହେଲା, ଆପଣଙ୍କର କ'ଣ ହେଲା? ଆପଣ ତ ରାମ ନାମ ନେବେ, ଜପ କରିବେ, ଆଉ ଏଇଥିପାଇଁ ତ ବୋଧେ ଜନ୍ମ ଦିଆହେଇଛି, ଆଉ କ'ଣ? ଆରେ ଅନ୍ୟାୟର ବିରୋଧ କରିବି ନାହିଁ, ନ୍ୟାୟର ସମର୍ଥନ କରିବି ନାହିଁ, କି ମଣିଷ ମୁଁ? ଯୋଗେଶ୍ୱର କୃଷ୍ଣକୁ ଗୀତାରେ କ'ଣ କହିଲେ? ଦୁଷ୍ଟ ଦଳନ ନହେଲେ ସନ୍ଥ ପାଳନ ହୋଇପାରିବ ନାହିଁ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ, ଦୁଷ୍କୃତମାନଙ୍କର ବିନାଶ ନ ହେବା ପର୍ଯ୍ୟନ୍ତ ସାଧୁର ପରିତ୍ରାଣ ହେବନି। ମୋତେ ପଚାର କହୁଛି ଆଜ୍ଞା, ଦୁଷ୍ଟ ଲୋକମାନେ ଅନ୍ନ ଖାଇଲେ ଦୁଷ୍ଟାମି ବଢ଼େ ନା ଶିଷ୍ଟତା ବଢ଼େ? ଅଶୁଦ୍ଧ ଲୋକର ଅନ୍ନ ଖାଇଲେ ଅଶୁଦ୍ଧ ବିଚାର ବଢ଼େ ନା ଶୁଦ୍ଧ ବିଚାର ବଢ଼େ? ଆପଣ କିଛି ନ କହିବା ପାଇଁ ନିଷ୍ପତ୍ତି କରି ଆସିଛନ୍ତି, ବୁଝିପାରିଲେ ତ? ମୁଁ ଆପଣଙ୍କୁ ଉଦାହରଣ ଦେଉଛି, କେଉଁ ଉଦାହରଣ ସବୁ ଆପଣ ଜାଣିଛନ୍ତି। ପିତାମହ ଭୀଷ୍ମ ଯୁଦ୍ଧ ସରିଗଲା, ମହାଭାରତ ଯୁଦ୍ଧ ସରିଗଲା ପରେ ଡାକିଲେ ସମସ୍ତ କୌରବମାନଙ୍କୁ ପାଣ୍ଡବମାନଙ୍କୁ। କୌରବର ତ କେହି ବଞ୍ଚି ନଥିଲେ, 100 ପୁଅ ମରିଯାଇଥିଲେ, ପାଣ୍ଡବ 5 ଭାଇ ଥିଲେ, ଆଉ ଯେଉଁମାନେ ବଞ୍ଚିଥିଲେ ମନ୍ତ୍ରୀ ସେନାପତି ଆଦି ବଞ୍ଚିଥିଲେ, ସମସ୍ତ ନାରୀମାନଙ୍କୁ ସମସ୍ତ ପୁରୁଷମାନଙ୍କୁ ଡାକିଲେ। କହିଲେ କ'ଣ ପାଇଁ? ନା ମରିବା ପୂର୍ବରୁ ମୋ ପାଖରେ ଧର୍ମଶାସ୍ତ୍ର, ନୀତିଶାସ୍ତ୍ର, ଦେବଶାସ୍ତ୍ର କିଛି ଅଛି, ସେ ଶାସ୍ତ୍ରକୁ ତୁମକୁ କିଛି ଦେଇ ଦେଇକି ଯିବି, ତୁମକୁ କିଛି ବତେଇ ଦେଇକି ଯିବି, କାହିଁକିନା ଉତ୍ତରାୟଣ ହେଲାଣି ତ ମୋତେ ମୃତ୍ୟୁ ଲାଭ କରିବାକୁ ପଡ଼ିବ, ସେଥିପାଇଁ ଦେବି। ଚିନ୍ତା କରୁଛନ୍ତି ଆଜ୍ଞା? ସମସ୍ତେ ଆସିଲେ, ଏମିତି ବସିଛନ୍ତି, ଗୋଟେ ପଟରେ ମାଆମାନେ ବସିଛନ୍ତି, କୁନ୍ତି ଦ୍ରୌପଦୀ ଏମାନେ ସମସ୍ତେ ବସିଛନ୍ତି, ଆର ପଟରେ ଯେଉଁମାନେ ବସିବା କଥା ବସି ପୁରୁଷ ଲୋକମାନେ ବସିଛନ୍ତି। ଯେତେବେଳେ ପିତାମହ ଭୀଷ୍ମ ମନ୍ତ୍ର ଆରମ୍ଭ କଲେ ପଢ଼ିବା ପାଇଁ, କୁଳବଧୂ ଦ୍ରୌପଦୀ ଏପରି ଏକ ହସ ହସିଲା ଯେଉଁ ହସ ଜଣେ ବଧୂର ହସିବା ଉଚିତ ନୁହେଁ। କ'ଣ ବୁଝୁଛନ୍ତି? ଉପହାସର ହସ, ମାନେ ଜଣକୁ ଲୋକ ଯେମିତି ଉପହାସ କରି କୁହନ୍ତିନି ସେମିତି ହସିଲା। ସମସ୍ତେ ଆଶ୍ଚର୍ଯ୍ୟ, ରାଜାର ଝିଅ ରାଜାର ବୋହୂ, ଚିନ୍ତା କରିପାରୁଛନ୍ତି ତ? ଦ୍ରୁପଦର ଝିଅ ପୁଣି ଆସୁ ଆସୁ ପାଣ୍ଡବମାନଙ୍କର ବୋହୂ, କିନ୍ତୁ ସେଟା କର୍ମଫଳରେ ବଣକୁ ଗଲେ ବୋଲେ ସେ ଅଲଗା କଥା, କିନ୍ତୁ ରାଜାର ଝିଅ ରାଜାର ବୋହୂ ତ। ଏଭଳି ପରିହାସପୂର୍ଣ୍ଣ ହସ, ସମସ୍ତେ ଆଶ୍ଚର୍ଯ୍ୟ। ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଅର୍ଜୁନ ସମସ୍ତେ ଆଶ୍ଚର୍ଯ୍ୟ, ଯେତେ ଗୁରୁଜନ ଲୋକମାନେ ଆଶ୍ଚର୍ଯ୍ୟ। ଦ୍ରୌପଦୀ ତ ଏଭଳି ଅଭଦ୍ର ନୁହେଁ ହସିବ, କେହି ବି ପଚାରି ପାରୁନାହାନ୍ତି। ନିଜେ ପିତାମହ ଭୀଷ୍ମ ପଚାରିଲେ, କହିଲେ ମା ଏପରି ହସ ହସିବାର କାରଣ? ବୁଝିପାରୁଛନ୍ତି ତ? ଅତ୍ୟନ୍ତ ନମ୍ର ଭଦ୍ର ଭାବରେ ହାତ ଯୋଡ଼ିକି ଦ୍ରୌପଦୀ କହିଲେ, କହିଲେ ପିତାମହ ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। କାହିଁକି ନା ମୁଁ ଯେଉଁ ବ୍ୟବହାରଟି କରିଛି ଇଏ ବ୍ୟବହାର ସଭାର ଉଚିତ ନୁହେଁ, ସଭାର ଅନୁଚିତ ବ୍ୟବହାର କରିଛି, ମୋତେ କ୍ଷମା କରିଦିଅନ୍ତୁ। କହିଲେ ଯଦି ସଭାର ଅନୁଚିତ ବ୍ୟବହାର ବୋଲି ତୁ ଜାଣିଛୁ ତାହେଲେ ଏଭଳି କଲୁ କାହିଁକି? କ'ଣ କହିଲା ଦ୍ରୌପଦୀ ଜାଣିଛନ୍ତି? ଏହା କହିଲା ପିତାମହ ଜଣେ କୁଳବଧୂର ଇଏ ଧୃଷ୍ଟତାକୁ କ୍ଷମା ଦେବେ। କହିଲେ କ'ଣ? ନା ଆପଣ ଯେତେବେଳେ ଉପଦେଶ ଦେବା ପାଇଁ ମୋତେ କହିଲେ ସେତେବେଳେ ମୋର ମନେ ପଡ଼ିଲା ରାଜସଭାର ଦୃଶ୍ୟ, ଯେତେବେଳେ ଦୁର୍ଯ୍ୟୋଧନ ଦୁଃଶାସନ ମୋ ଦେହରୁ ବସ୍ତ୍ର ବାହାର କରୁଥିଲେ, ମୁଁ ଆପଣଙ୍କୁ କେତେ ଅନୁନୟ ବିନୟ ହେଇଛି। ନିଜର ସ୍ୱାମୀକୁ କହିଲି, ସେ ମୋ କଥା ଶୁଣିଲେନି। କର୍ଣ୍ଣ ବସିଥିଲେ ଦ୍ରୋଣ, ତାଙ୍କୁ କହିଲେ, ଶୁଣିଲେନି। ବହୁ ଲୋକଙ୍କୁ କହିଲା ପରେ ଶେଷରେ ଭାବିଲି ପିତାମହ ଭୀଷ୍ମ ଯେ ନ୍ୟାୟର ସମର୍ଥନ କରନ୍ତି, କେବେ ଅନ୍ୟାୟ କରନ୍ତି ନାହିଁ, ବୋଧହୁଏ ମୋର ଆକୁଳ ନିବେଦନକୁ ଶୁଣିବେ। କିନ୍ତୁ ଆପଣଙ୍କୁ ମୁଁ ଯେତେବେଳେ ମାନେ ଅନୁରୋଧ କଲି, ଆପଣ ତଳକୁ ମୁହଁ କଲେ, ନା ମୋ କଥା ଶୁଣିଲେ ନା ପ୍ରତିବାଦ କଲେ। ଆପଣ ସେତେବେଳେ ଯଦି ପ୍ରତିବାଦ କରିଥାନ୍ତେ, ମୋର ବିଶ୍ୱାସ କି ଦୁର୍ଯ୍ୟୋଧନ କି ଦୁଃଶାସନ କାହାର ତାକତ ନଥିଲା ମୋ ଦେହରେ ଟିପ ଛୁଇଁବା ପାଇଁ। ବସ୍ତ୍ର କାଢ଼ିବା ତ ପଛର କଥା। ନମ୍ର ଭାବରେ ପିତାମହ ଭୀଷ୍ମ ସବୁ ଶୁଣିଲେ। କହିଲେ, ମା, ତୁ ଯାହା କହୁଛୁ 100% ସତ୍ୟ। କହିଲେ, ତାହେଲେ ଆପଣ ସେତେବେଳେ ପ୍ରତିବାଦ କରୁଥିଲେ କାହିଁକି? କହିଲେ, ସେତେବେଳେ ଧୃତରାଷ୍ଟ୍ରର ଦୁର୍ଯ୍ୟୋଧନର ଅଶୁଦ୍ଧ ଅନ୍ନ ଖାଇ ମୋ ଦେହରେ ଅଶୁଦ୍ଧ ରକ୍ତ ପ୍ରବାହିତ ହେଉଥିଲା। ଅନ୍ୟାୟକୁ ସମର୍ଥନ କରିବା, ଭୁଲକୁ ମାନି ନେବା, ଭୁଲ କାମ କରିବା ପାଇଁ ଉତ୍ସାହ ପ୍ରଚୋଦନା ସୃଷ୍ଟି ହେବା ମୋ ଭିତରେ ଏକ ପ୍ରବୃତ୍ତି ହେଇଯାଇଥିଲା। ସେଥିପାଇଁ ଗୋଟାଏ ନାରୀର ଅତ୍ୟାଚାର ହେଉଥିଲା ବେଳେ ମଧ୍ୟ ମୁଁ ନୀରବରେ ରହିଲି। କିନ୍ତୁ ଅର୍ଜୁନ ସର ମାରି ମୋ ଠାରୁ ସେ ରକ୍ତ ବାହାର କରିଦେଇଛି। ଏବେ ଯେଉଁ ଭୀଷ୍ମକୁ ତୁମେ ଦେଖୁଛ, ଇଏ ହେଉଛି ଶୁଦ୍ଧ ରକ୍ତଯୁକ୍ତ ଗୋଟିଏ ଭୀଷ୍ମ। ସେ ତୁମକୁ ଉପଦେଶ ଦେବା ପାଇଁ ବସିଛି। ବୁଝିପାରୁଛନ୍ତି ତ ଆଜ୍ଞା? ଯଦି ପିତାମହ ଭୀଷ୍ମଙ୍କୁ ଅନ୍ୟାୟ କରିବା ଲୋକକୁ ମୁକ୍ତି ମିଳିଲା ନାହିଁ, ଆପଣମାନେ ଯାଇ ଖାଇଦେଲେ ହେଇଯିବ ତ ଆଜ୍ଞା? ପଚାରୁଛି, ଆପଣ ଗାଁରେ ଯେଉଁ ପୁଅ ବୋହୂମାନେ ବାପା ମାଆଙ୍କୁ ଅତ୍ୟାଚାର କରୁଛନ୍ତି, ସେ ଘରେ ଆପଣ ଭୋଜନ କରିବା ଦ୍ୱାରା ଆପଣଙ୍କର ବିଚାର ଅଶୁଦ୍ଧ ହେବ ନା ଶୁଦ୍ଧ ହେବ ଆଜ୍ଞା? ଆଜ୍ଞା, ତା ସତ୍ତ୍ୱେ ବି ଯିବା, ଆଉ ଭାଇ ହେଇ ବସିଛୁ, ଆଉ କ'ଣ କରିବୁ ଆଜ୍ଞା? ଏ ବିଚିତ୍ର ମଣିଷଙ୍କୁ ଦେଖିବେନି, କ୍ଷମା କରିବେ ଆଜ୍ଞା। ବିଚିତ୍ର ମଣିଷ କହୁଛି, ମୋତେ କ୍ଷମା କରିଦେବେ। ବାପା ମାଆଙ୍କୁ ଦୈନିକ ପୁଅ ବୋହୂ ଗାଳି ଦେଲେ, ପିଟିଲେ, ଖାଇବାକୁ ନଦେଲେ, ଆପଣମାନେ କେହି ଏକାଠି ହେଇକି ଗାଁରେ ତାକୁ ଏକଘରିଆ କରିଛନ୍ତି? ନିଆଁ ପାଣି ବନ୍ଦ କରିଛନ୍ତି ଆଜ୍ଞା? କିନ୍ତୁ ଯଦି ମରିଗଲା ପରେ ଲଣ୍ଡା ନହେଲା, ଖାଇବାକୁ ନଦେଲା, ଘାଟ ନ କଲା, କ'ଣ କରିବେ ଆଜ୍ଞା? କହୁନାହାନ୍ତି ସାର୍? ମାନେ ସମାଜରୁ ବାହାର କରିବେ। ସେ ବୁଝିଲା ବାପାକୁ ମାଇଲେ କେହି କହିବାର ନାହିଁ, ୟାଙ୍କୁ ଖାଇବାକୁ ଦେଇଦେଲେ ସବୁ ପାପରୁ ମୁକ୍ତି। ଠିକ ନା ଭୁଲ? ଆପଣ ବି ବୁଦ୍ଧି ଦେଇଛନ୍ତି। ଆରେ ଭାଇ, ଟିକେ ମୁହଁ ଖୋଲନ୍ତୁ। ଆରେ ଟିକେ ମୁହଁ ଖୋଲ। ଆରେ ଯେ ଜୀବିତ ପିତାମାତାଙ୍କୁ ସମ୍ମାନ ଦେଇ ଶିଖିନି, ତା ଘରେ କ'ଣ ଭୋଜନ କରିବି? ଯେ ଜୀବିତ ପିତାମାତାଙ୍କୁ କଷ୍ଟ ଦେଉଛି, ସେ ଲକ୍ଷେ ଟଙ୍କା ଦାନ କଲେ ବି କ'ଣ ଲାଭ ହେବ ଆଜ୍ଞା? ବୁଝିପାରୁଛନ୍ତି ତ? ମଣିଷର ବିକୃତ ବିଚାରଧାରା ଆଜି ଧର୍ମ କେଉଁ ସ୍ତରକୁ ଆମକୁ ନେଇଛି। ଆମେ ମସ୍ତିଷ୍କ ଖେଳଉନୁ, ବିଚାର କରୁନୁ। ବିଚାର କରିବା ଦରକାର। ଯେଉଁ ପିତାମାତା ସର୍ବସ୍ୱ ଦାନ କରି ମୋତେ ନିର୍ମାଣ କରିଥିଲେ, ମୁଁ କେବେ ତାଙ୍କୁ ଜୀବନରେ ମାରିବା ପୂର୍ବରୁ ମାରିବିନି, ସେବା କରି କରି ନେବି। ଜୀବନରେ ଏପରି ସେବା କରିବି ଯେମିତି ମୋର ପୁତ୍ର କନ୍ୟାର ସେବା କରିଥିଲେ। ଜାଣିଛନ୍ତି ମା, ଆପଣଙ୍କ ସେବା କଲେ ଆପଣ ଲାଭଟା କ'ଣ ହେବ? ଆପଣଙ୍କ ପୁତ୍ର ଦେଖୁଛି, ସେ ବି ପୁତ୍ର ପୁତ୍ରବଧୂ ମଧ୍ୟ କ'ଣ କରିବ? ଆପଣଙ୍କୁ ସେବା କରିବ। ମୋର ପ୍ରାକ୍ଟିକାଲ ଜିନିଷ, ମୁଁ ଆପଣଙ୍କୁ 40 ବର୍ଷ ଧରି ଏକଥା କେବେ କହେନି। ଯାହା ସତ୍ୟ କହୁଛି, ମାନିବା ନ ମାନିବା, ଗ୍ରହଣ କରିବା ନ କରିବା ଆପଣଙ୍କ ଉପରେ ନିର୍ଭର କରେ। କ'ଣ ବୁଝୁଛନ୍ତି ତ? ଭୁଲ କରିବା ଲୋକ ତା ଭୁଲ ଛାଡ଼ୁନି, ଭଲ କରିବା ଲୋକ ତା ଭଲ ଛାଡ଼ିବ କାହିଁକି? ଗଙ୍ଗାନଦୀ କୂଳରେ ସ୍ନାନ କରୁଛନ୍ତି ଜଣେ ସନ୍ନ୍ୟାସୀ। ସ୍ନାନ କରିସାରିଲା ପରେ ସନ୍ଧ୍ୟାରେ ବସିଛନ୍ତି, ପ୍ରାର୍ଥନାରେ ବସିଛନ୍ତି, ଧ୍ୟାନରେ ବସିଛନ୍ତି। ଧ୍ୟାନ ଭାଙ୍ଗିଲା ବେଳକୁ ଦେଖିଲେ ନଦୀର ପାଣି ବଢ଼ିଯାଇଛି, ଜୁଆରିଆ ନଦୀ ଭଳିଆ ବଢ଼ିଯାଇଛି। ଗୋଟେ କଙ୍କଡ଼ା ବିଛା ଭାସି ଯାଉଛି, ଗୋଟେ କଙ୍କଡ଼ା ବିଛା ଭାସି ଯାଉଛି। ସାଧୁଙ୍କ ମନରେ ଦୟା ସୃଷ୍ଟି ହେଲା, ପାଣି ଭିତରକୁ ପଶିଯାଇ ସେ କଙ୍କଡ଼ା ବିଛାଟାକୁ ଉଦ୍ଧାର କଲେ। କଙ୍କଡ଼ା ବିଛା ସାଙ୍ଗେ ସାଙ୍ଗେ ନାଗୁଡ଼ ମାରିଦେଲା। କାହିଁକିନା କଙ୍କଡ଼ା ବିଛାର ଲକ୍ଷଣ ସେ, ଆଜି ଧରିବ ତାକୁ କ'ଣ କରିବ? ଲାଙ୍ଗୁଡ଼ ମାରିବ। ହାତ ବିନ୍ଧିଲା, ପୁଣି ପକାଇଦେଲେ। ଉପରକୁ ଆସୁଛନ୍ତି, ପୁଣି ଦୟା ସୃଷ୍ଟି ହେଲା। ଦ୍ୱିତୀୟ ଥର ପୁଣି ଆଉ ଟିକେ ଭିତରକୁ ଗଲେ, ପୁଣି ତାକୁ ଉଦ୍ଧାର କଲେ, ପୁଣି କଙ୍କଡ଼ା ବିଛା ମାରିଲା, ପୁଣି କଷ୍ଟ ହେଲା। ତୃତୀୟ ଥର ପୁଣି, କିନ୍ତୁ ସାଧୁ ସ୍ୱଭାବ ନା, ପୁଣି ଦୟା ସୃଷ୍ଟି ହେଲା, ପୁଣି ତାକୁ ଉଦ୍ଧାର କରିବା ପାଇଁ ନଦୀର ଜଳ ଭିତରକୁ ପ୍ରବେଶ କଲେ, ତାକୁ ଉଦ୍ଧାର କରୁଛନ୍ତି, ପୁଣି ମାରିଲା। କିନ୍ତୁ ଦୟା ଛାଡ଼ୁନାହାନ୍ତି, ପୁଣି ଚତୁର୍ଥ ଥର ଯିବାକୁ ଚେଷ୍ଟା କରୁଛନ୍ତି। ଉପରେ ଜଣେ ବସିଥିଲା ଲୋକ କହିଲା, ଜଣେ ସାଧାରଣ ଲୋକଟେ କହିଲା, କହିଲା ଗୋଟା ବାବାଜୀ ନା ଏଗୁଡ଼ାକ ମୂର୍ଖଟା। କହିଲା କ'ଣ କହିଲୁ? କହିଲା କଙ୍କଡ଼ା ବିଛା ତୁମକୁ ବାରମ୍ବାର କାମୁଡ଼ିଛି, ତୁମେ ତାକୁ ଉଦ୍ଧାର କରୁଛ। ବାବାଜୀ ଯାହା କହିଲା ମୁଁ ସେୟା କହୁଛି। କହିଲା, ଭାଇ, କଙ୍କଡ଼ା ବିଛା ଯଦି ତା କାମୁଡ଼ିବା ଗୁଣ ଛାଡ଼ୁନି, ମୁଁ ସାଧୁଟିଏ ମୋର ଉଦ୍ଧାର କରିବା ଗୁଣଟାକୁ କାହିଁ ଛାଡ଼ିବି? ବୁଝିପାରୁଛନ୍ତି ତ? ଏ ଜଗତରେ ମିଥ୍ୟାର ପ୍ରଚାର ଅଧିକା ହେଉଥିଲା ବେଳେ ସତ୍ୟ କହିବା କାହିଁ ଛାଡ଼ିବି? କଥାଟା ବୁଝୁଛନ୍ତି ତ? ଚେଷ୍ଟା କରନ୍ତୁ, ଜୀବନରେ ଜୀବିତ ପିତା ମାତାଙ୍କୁ କେବେ କଷ୍ଟ ଦିଅନ୍ତୁ, କାରଣ ବାପା ମା ବି ଦିନେ ବାପା ମା ହେଇଛନ୍ତି। ଆପଣଙ୍କ ସନ୍ତାନ ଏକୁ ଦେଖୁଛି, ମୁଁ ନିଜେ ପ୍ରାକ୍ଟିକାଲ କଥା କହୁଛି।